ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିର ମାଆମାନଙ୍କ ପାଇଁ ବଡ଼ ଉପହାର ନେଇ ଆସିଛନ୍ତି। ତେବେ ମିଶନ ଶକ୍ତିର ମାଆମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସେଇ ଉପହାର। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟ ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏ ଋଣ। ସେହିଭଳି ୟୁନିଫର୍ମ ଓ ବ୍ଲେଜର ପାଇଁ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଏହା ସହିତ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 5 ବର୍ଷରେ 925 କୋଟି ଟଙ୍କା ଫେରସ୍ତ କରାଯାଇଛି। ଆପଣମାନେ ଏହି ସୁଧ ଫେରସ୍ତ ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆସନ୍ତା 5 ବର୍ଷରେ ମିଶନ ଶକ୍ତି ମାମାନଙ୍କୁ 75,000 କୋଟି ଟଙ୍କା ଋଣ ଯୋଗାଇ ଦିଆଯିବ। ମିଶନ ଶକ୍ତି ହେଉଛି ସବୁଠାରୁ ବଡ଼ ପ୍ରିୟ କାର୍ଯ୍ୟକ୍ରମ। ମାଆମାନେ ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା କି ପୁଣି ମିଳିବାକୁ ଯାଉଛି 1000 ଟଙ୍କା। ମିଶନ ଶକ୍ତିର ମାଆମାନଙ୍କୁ ପୁଣି 1000 ଟଙ୍କା ମିଳିବାକୁ ଯାଉଛି। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏ ଋଣ। ଆସନ୍ତା 5 ବର୍ଷରେ ଖୋଲିବ 5000 ମିଶନ ଶକ୍ତି ବଜାର। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଶନ ଶକ୍ତି ହେଉଛି ସବୁଠାରୁ ବଡ଼ ପ୍ରିୟ କାର୍ଯ୍ୟକ୍ରମ। ମାଆମାନଙ୍କୁ ସମ୍ମାନ ଓ ଉନ୍ନତି ପାଇଁ ସରକାର ସବୁବେଳେ କାମ କରୁଛନ୍ତି। ମାଆମାନେ ଏବେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗୀ ହେଉଛନ୍ତି। ମିଶନ ଶକ୍ତିର ମାଆମାନେ ଭଲ କାମ କରୁଛନ୍ତି ଏବଂ ରୂପାନ୍ତର ଓଡ଼ିଶାରେ ଭାଗିଦାର ସାଜିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଇଏ ଥିଲା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ ସବୁଠୁ ଖୁସି ଖବର। ପୁଣି ମିଳିବାକୁ ଯାଉଛି 1000 ଟଙ୍କା। ତ ଆପଣମାନେ ବ୍ଲେଜର ଏବଂ ୟୁନିଫର୍ମ ପଇସା ପାଇଛନ୍ତି କି ନାହିଁ, କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ।